ହାଏ ସାଙ୍ଗମାନେ, ଆସନ୍ତୁ ଆଜି ବନେଇବା ଆମେ ଦେଶୀ ଷ୍ଟାଇଲର ମୁଗ ମସଲା ଡାଲି ଫ୍ରାଏ। ସେଥିପାଇଁ ମୁଁ ନେଇଛି 250 ଗ୍ରାମର ଡାଲି। ଡାଲିକୁ ଭଲ ଭାବରେ ଧୋଇଦେବା। କିଛି ଅଦା, ରସୁଣ, ଲଙ୍କା ଏବଂ ପିଆଜକୁ ଟିକେ ଟିକେ କରି କାଟିଦେବା। ଆପଣ ଚାହିଁବେ ତ ଅଧିକ ମାତ୍ରାରେ ଅଦା, ରସୁଣ, ଲଙ୍କା ଏବଂ ପିଆଜକୁ ବି ଏଡ଼୍ କରିପାରିବେ। ମୁଁ ଏଠି 2ଟା ଟମାଟୋ ନେଇଛି। ଆପଣ ଚାହିଁବେ ତ ଅଧିକ ମାତ୍ରାରେ ବି ଟମାଟୋ ନେଇପାରିବେ। ଟମାଟୋ ଆଉ କିଛି ଧନିଆ ପତ୍ରକୁ ଛୋଟ ଛୋଟ କରି କାଟି ନେବା। ଦେଖନ୍ତୁ, ଏବେ ଆମ ରୋଷେଇ ସାମଗ୍ରୀ ହେଇଗଲା ରେଡି। ଏବେ କଡ଼େଇକୁ ଭଲ ଭାବରେ ଗରମ କରିନେବା। କିଛି ତେଲ ଏଡ଼୍ କରିଦେବା। ଅଳ୍ପ ଜିରା ଏଡ଼୍ କରିଦେବା। ମୁଁ ଏଠି 3ଟି ତେଜପତ୍ର ଏଡ଼୍ କରିଦେଲି। ତାପରେ ଆମର କୋରା ହେଇଥିବା ଅଦାକୁ ପକେଇ ନେବା। ଗୋଟେ ଛୋଟ ଛୋଟ କଟା ହେଇଥିବା ଲଙ୍କାକୁ ଏଡ଼୍ କରିଦେବା। ତାପରେ ରସୁଣକୁ ଏଡ଼୍ କରିଦେବା। ଭଲ ଭାବରେ ଘାଣ୍ଟି ଦେବା। ଏବେ କଟା ହେଇଥିବା ପିଆଜକୁ ଭଲ ଭାବରେ ଭାଜିଦେବା। ପିଆଜ ଏବେ ଲାଲି ହେଇଗଲା, ଭାଜି ହେଇଗଲା। ଏବେ କଟା ହେଇଥିବା ଟମାଟରକୁ ଭଲ ଭାବରେ ଏଡ଼୍ କରିକି ଭଲ ଭାବରେ ଭାଜି ନେବା। ଏବେ ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇଦେବା ଏବଂ ହଳଦୀ ଗୁଣ୍ଡ ଏଡ଼୍ କରିନେବା। ଏଡ଼୍ କରିକି ଭଲ ଭାବରେ ମିକ୍ସ କରିଦେବା। ଅଳ୍ପ ଲଙ୍କା ଗୁଣ୍ଡ ଏଡ଼୍ କରିନେବା। ଅଳ୍ପ ଭେଜ୍ ପାଉଡ଼ର ଏଡ଼୍ କରିନେବା। ଅଳ୍ପ ଜିରା ଗୁଣ୍ଡ ଏଡ଼୍ କରିନେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ଭାଜିଦେବା ଭଲ ଭାବରେ, ଯେମିତି କଡ଼େଇରେ ଲାଗିବ ନାହିଁ। ତାପରେ ଟିକିଏ ପାଣି ଏଡ଼୍ କରିନେବା, ତାକି ମସଲାଟା ଆମର ଭଲ ଭାବରେ ସିଝିବ ଆଉ ଟିକେ ଭଲ ଭାବରେ ବେଶୀ ଗ୍ରେଭି ହେବ। ଦେଖନ୍ତୁ, ମସଲା କେତେ ସୁନ୍ଦର ହେଇଗଲା। ଏବେ ଡାଲିକୁ ଏଡ଼୍ କରିନେବା। ଡାଲି ଏଡ଼୍ କରିକି ଭଲ ଭାବରେ ଆମେ ତାକୁ ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବରେ ମୁଁ ଭାଜିଦେଲି। ତାକୁ ମିକ୍ସ କରିଦେବା ଏବେ ଭଲ ଭାବରେ। କିଛି ପାଣି ଏଡ଼୍ କରିଦେବା। ପାଣି ଏଡ଼୍ କରିକି ଭଲ ଭାବରେ ତାକୁ ଘାଣ୍ଟି ଦେବା। ଘାଣ୍ଟି ଦେଲା ପରେ 10 ମିନିଟ୍ ପାଇଁ ତାକୁ ଢାଙ୍କି ଦେବା। ଢାଙ୍କିକି ରଖି ଦେଖନ୍ତୁ, ଏବେ ଆମର ଡାଲି ସିଝି ଯାଇଛି। ଭଲ ଭାବରେ ଘାଣ୍ଟି ଦେବା। ତାପରେ ଶେଷରେ ଛୋଟ ଛୋଟ କଟା ହେଇଥିବା ଧନିଆ ପତ୍ରକୁ ଏଡ଼୍ କରିଦେବା, ତାକି ଆମର ଡାଲି ଭଲ ଭାବରେ ହେଇଗଲା ମିକ୍ସ। ଧନିଆ ପତ୍ର ସ୍ୱାଦ ଭଲ ଭାବରେ ହେବ। ଏବେ ରେଡ଼ି ହେଇଗଲା ଆମର ଡାଲି ଫ୍ରାଏ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଡାଲି ଫ୍ରାଏ। ଦେଖନ୍ତୁ, ଦେଖନ୍ତୁ, ଆମର ଭାତ ଡାଲି ଫ୍ରାଏ ରେଡ଼ି ହେଇଗଲା। ମୁଁ ଆଶା କରୁଛି ଆପଣମାନେ ବି ନିଜ ନିଜ ଘରେ ଏମିତିଆ ଡାଲି ଫ୍ରାଏ ବନେଇକି ଖାଇବାକୁ ଦିଅନ୍ତୁ। ୱାଓ, ମସ୍ତ ହେଇଛି।